ଉଦ୍ଯାପିତ ହେଲା ଭୁବନେଶ୍ୱର ଏଆଇସି ନାଳନ୍ଦା ଇକ୍ୟୁବେସନ୍ ସେଣ୍ଟରରେ ଆୟୋଜିତ ହୋଇଥିବା ଇନୋଭେଟ୍ ଓଡ଼ିଶା। ଏଆଇସି ନାଳନ୍ଦା ଏବଂ କାରଖାନା ମେକର ସ୍ପେସ୍ ପକ୍ଷରୁ ରାଜ୍ୟର ବିଭିନ୍ନ କଲେଜ ଏବଂ ୟୁନିଭର୍ସିଟିଗୁଡ଼ିକର ଛାତ୍ରଛାତ୍ରୀଙ୍କୁ ନେଇ 24 ଘଣ୍ଟିଆ ହ୍ୟାକଥନ୍ କରାଯାଇଥିଲା, ଯାହା ଇଣ୍ଟରନେଟ୍ ଅଫ୍ ଥିଙ୍ଗ୍ସ, କ୍ଲାଉଡ୍, ଏଆଇ, ଫ୍ୟୁଚର ମୋବିଲିଟି, ଆପ୍ଲାଏଡ୍ ରୋବୋଟିକ୍ସ, ମେଟାଭର୍ସ ଏବଂ ୱେବ 3.0 ଭଳି ଫ୍ୟୁଚରିଷ୍ଟିକ୍ ଟେକ୍ନୋଲୋଜି ଉପରେ ଆଧାରିତ ଥିଲା। ବହୁତ ହି ବହୁତ ହି ଭଲ ଭଲ କଥା ଆମକୁ ଶିଖିବାକୁ ମିଳିଲା, ନୂଆ ନୂଆ କଥା ଶିଖିବାକୁ ମିଳିଲା। ଅଣ୍ଟରପ୍ରିନରସିପ୍, ଇନୋଭେସନ୍, ଏସବୁ ବିଷୟରେ ଆମକୁ ବହୁତ ଶିଖାଇଲେ। ଆଜି ଆମେ ଗୋଟେ କିଟ୍ ବନେଇଥିଲୁ ଯେଉଁଟାକୁ ଆମେ ଡ୍ରୋନ୍ରେ ଇମ୍ପ୍ଲିମେଣ୍ଟ କରିବୁ, ଯିଏକି ଇଣ୍ଟରନେଟ୍ ଆକ୍ସେସ୍ ଦେବ ଆମ ଡ୍ରୋନ୍କୁ, ଆଉ ଯେଉଁଟାକି କଷ୍ଟ ଇଫେକ୍ଟିଭ୍ ବି ହେବ, ବହୁତ କମ୍ ଦାମ୍ରେ ବି ମାର୍କେଟ୍ରେ ମିଳିବ। ଇଣ୍ଟରନେଟ୍ ଯେହେତୁ କନେକ୍ଟିଭିଟି ଦେବ, ତ ରିଅଲ୍ ଟାଇମ୍ ଡାଟା ବି ମିଳିପାରିବ, ଯେଉଁଟାକି ସର୍ଚ୍ଚ ରେସ୍କ୍ୟୁ ଅପରେସନ୍ରେ ଆମକୁ ବହୁତ ହି ହେଲ୍ପ କରିବ। ଆଣ୍ଡ ଆଉ ଯେଉଁ କିଟ୍ ହିଁ ସିଏ ହିଁ ଆମର ଡାଟା ପ୍ରୋସେସିଂ କରିକି ଆମକୁ ଡାଟା ଦେବ, ଆଉ ଏଇଟା ବହୁତ ୟୁଜର୍ ଫ୍ରେଣ୍ଡଲି ହେବ। ଆଉ ଆମେ ଯେଉଁ ପ୍ରୋଜେକ୍ଟ ବନେଇଥିଲୁ ସେଇଟା ବେସିକାଲି ଯେଉଁ ପାଣି ଆମ ଘରକୁ ଆସୁଛି ସେଇଟା ସବୁବେଳେ ସଫା ନଥାଏ, କେତେବେଳେ କେତେବେଳେ ମାନେ ମଝିରେ ଯଦି ପାଇପ୍ ରପ୍ଚର୍ ହୋଇଯାଉଛି ତା ଦେହରେ କିଛି କଣ୍ଟାମିନେଟ୍ ମିଶିକି ଆମ ଘରକୁ ବି ଆସିଯାଏ। ତ ଆମେ ବେସିକାଲି ଏଭଳିଆ ଗୋଟେ ଡିଭାଇସ୍ ବନେଇଛୁ ଯାହାକି ସେ ଯଦି କିଛି ମିଶିକି ଆସୁଛି ତାହେଲେ ସେଇଟା ଡିଟେକ୍ଟ କରିପାରିବ ଆଉ ଲୋକଙ୍କୁ ଜଣାଇ ଦେଇପାରିବ। କାରଣ ଲୋକମାନେ ଏଇଟା ବହୁତ ଅନେକ ସମୟରେ ଜାଣିପାରନ୍ତିନି, ସେମାନେ ଯେତେବେଳେ ଜାଣନ୍ତି ସେତେବେଳକୁ ପୁରା ଲୋକାଲିଟି ମାନେ ଡିଜିଜ୍ ହେଇଯାଏ ତାଙ୍କ ରୋଗ ହୋଇଯାଇଥାଏ। ଏହି ଦୁଇଦିନିଆ ଇନୋଭେଟ୍ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରାୟ 300ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିବା ବେଳେ ଏଥିରେ ବିଜୟୀଙ୍କୁ 15,000 ଟଙ୍କା ନଗଦ ରାଶି ପ୍ରଦାନ କରାଯାଇଛି। ଆଇ ଥିଙ୍କ ଦିସ୍ କାଇଣ୍ଡ ଅଫ୍ ଇଭେଣ୍ଟସ୍ ଆଣ୍ଡ ଇଣ୍ଡିଭର୍ସ ହେଲ୍ପ ଷ୍ଟୁଡେଣ୍ଟସ୍ ଇନ୍ ଟର୍ମସ୍ ଅଫ୍ ହାଭିଂ କ୍ରିଟିକାଲ୍ ଥିଙ୍କିଙ୍ଗ, ଇନ୍ ଟର୍ମସ୍ ଅଫ୍ କ୍ରିଏଟିଭ୍ ଥିଙ୍କିଙ୍ଗ, ଇନ୍ ଟର୍ମସ୍ ଅଫ୍ କ୍ରିଏଟିଙ୍ଗ ପସିବିଲିଟି ଟୁ କ୍ରିଏଟ୍ ପ୍ରଡକ୍ଟସ୍ ଇନ୍ ଷ୍ଟାର୍ଟଅପ୍ସ, ଆଣ୍ଡ ଦ୍ୟାଟ୍ ଗୋଜ୍ ଲଙ୍ଗ୍ ୱେ ଇନ୍ ଏଷ୍ଟାବ୍ଲିସିଂ ଓଡ଼ିଶା ଆଜ୍ ଏ ଷ୍ଟାର୍ଟଅପ୍ ହବ୍। ହାକାଥନ୍ସ ଆମେ ବହୁତ ପ୍ରକାରର ଓଡ଼ିଶାରେ ବି ଆଉ ଇଣ୍ଡିଆ ଲେଭେଲ ନ୍ୟାସନାଲ୍ ଲେଭେଲରେ ହାକାଥନ୍ସ ହେଇଛି ଆମେ ଦେଖିଛନ୍ତି, ବଟ୍ ଏଥିରେ ଆମେ ପ୍ରଡକ୍ଟ ଉପରେ ବେଶୀ ଫୋକସ୍ ଦେଇଥିଲୁ, ଯଥା ପ୍ରଡକ୍ଟ ଇନୋଭେସନ୍ ଉପରେ ପିଲାଙ୍କର ଫୋକସ୍ ରହୁ, ଆଉ ସେଥିପାଇଁ 4ଟି ଥିମ୍ ସ୍ଥିର କରାଯାଇଥିଲା। ଏଇ 4ଟି ଥିମ୍ ଭିତରେ ଆପଣଙ୍କର ଏମର୍ଜିଂ ଟେକ୍ନୋଲୋଜିସ୍ ଯେମିତି ଆପ୍ଲାଏଡ୍ ରୋବୋଟିକ୍ସ ହେଲା, ଫ୍ୟୁଚର ମୋବିଲିଟି ହେଲା, ୱେବ 3.0, ମେଟାଭର୍ସ, କ୍ଲାଉଡ୍, ଏଆଇ, ୟା ଉପରେ ବେଶୀ ଷ୍ଟ୍ରେସ୍ ଦିଆହେଇଥିଲା। ଛାତ୍ରଛାତ୍ରୀମାନଙ୍କୁ ଉଦ୍ଭାବନ କରିବା ପାଇଁ ନିଜର ସୃଜନଶୀଳତାକୁ ବ୍ୟବହାର କରିବା ଏବଂ ନୂଆ ବିଚାର ଆବିଷ୍କାର କରିବା ପାଇଁ ସକ୍ଷମ କରିବା ଏହି ଇନୋଭେଟ୍ ଓଡ଼ିଶାର ଲକ୍ଷ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ୍ ହେମନ୍ତ ସେଠୀଙ୍କ ସହ କବିତା ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।